ମାଟି ଆମର, ଜଙ୍ଗଲ ଆମର ଆଉ ଖଣିଜ ସମ୍ପତ୍ତି ବି ଆମର। ହେଲେ ଅଧିକାର ଆମର ରହିବା ଦରକାର ନା ଦିଲ୍ଲୀ ଦରବାର? କେଉଁଝରରୁ ସୁନ୍ଦରଗଡ଼ ଖଣି ଖୋଳାଯିବ ଓଡ଼ିଶାରେ। ପ୍ରଦୂଷଣ ବି ସହିବେ ଆମର ଲୋକେ, କିନ୍ତୁ ଟିକସ ଲଗାଇବାର ଅଧିକାର ଆମ ପାଖରେ ରହିବନି। 2024 ମସିହାର ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ଓଡ଼ିଶା ଭାବିଥିଲା ଯେ ତାର ଭାଗ୍ୟର ଉଦୟ ହେବ ଆଉ ତା ଖଣିରୁ ମିଳୁଥିବା କୋଟି କୋଟି ଟଙ୍କାରେ ଓଡ଼ିଶାର ରାସ୍ତା, ହସ୍ପିଟାଲ ଏବଂ ସ୍କୁଲର ଉନ୍ନତିକରଣ କରାଯିବ। ହେଲେ ଗୋଟିଏ ବିଲ୍ ଯାହା ଓଡ଼ିଶାର ସ୍ୱାର୍ଥକୁ ଛଡ଼େଇ ନେବାକୁ ବସିଛି। ନୁହେଁ, ମାଟିର ସ୍ୱାର୍ଥ ପାଇଁ ଆମକୁ ସେଥିରେ ସେ ଆଜି ଏମ୍ଏମ୍ଡିଆର୍ ଏକାଠି ଆମେଣ୍ଡମେଣ୍ଟ ବିଲ୍ 2026କୁ ବିରୋଧ କରିବା କଥା କହିଛନ୍ତି। ସେ କହୁଛନ୍ତି ହଁ ଦର୍ଶକ ବନ୍ଧୁ, 2024ର ସୁପ୍ରିମକୋର୍ଟର ଐତିହାସିକ ରାୟ ପରେ ଓଡ଼ିଶା ଆଶା କରିଥିଲା ତାର ଖଣିଜ ସମ୍ପଦରୁ ମିଳୁଥିବା ହଜାର ହଜାର କୋଟିରେ ତାର ସୁନାର ଭବିଷ୍ୟତ ନିର୍ମାଣ କରିବ। କାହିଁକି ନା ରାୟ ସେମିତି ହିଁ କିଛି ସ୍ପେଶିଆଲ ଥିଲା। ଏଇ ଆପଣ ଦେଖୁନାହାନ୍ତି, ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ଖଣି ମାଲିକମାନେ ଦେଉଥିବା ରୟାଲିଟି କେବଳ ଏକ ଫି, ତାହା ଟ୍ୟାକ୍ସ ନୁହେଁ। ତେଣୁ ରାଜ୍ୟ ସରକାର ନିଜ ଖଣି ଅଞ୍ଚଳରେ ଅତିରିକ୍ତ ସେସ୍ ଓ ଲ୍ୟାଣ୍ଡ ଟ୍ୟାକ୍ସ ଲଗାଇ ପାରିବେ। କିନ୍ତୁ କେନ୍ଦ୍ର ସରକାର ଠିକ୍ ଏହି ପଏଣ୍ଟକୁ ପରିବର୍ତ୍ତନ କରିଦେଇଛନ୍ତି। ଏମ୍ଏମ୍ଡିଆର୍ ଅର୍ଥାତ୍ Mines and Minerals Development Regulation Act, ଏହି ଆଇନରେ ସେକ୍ସନ 9D ଓ 2ରେ ସଂଶୋଧନ ମୁତାବକ ନୂଆ ନିୟମ ଅନୁସାରେ କେନ୍ଦ୍ରର ପୂର୍ବାନୁମତି ବିନା କୌଣସି ରାଜ୍ୟ ଖଣି ଉପରେ ଟ୍ୟାକ୍ସ ଲଗାଇ ପାରିବ ନାହିଁ। ସଂଶୋଧନକୁ ନେଇ ଓଡ଼ିଶାରେ ରାଜନୀତି ଏବେ ବେଶ ସରଗରମ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ କହିବା ମୁତାବକ ସରକାରଙ୍କର ଏହି ପଦକ୍ଷେପ ରାଜ୍ୟର ଅଧିକାର ଉପରେ ପ୍ରତ୍ୟକ୍ଷ ଆକ୍ରମଣ ବୋଲି ଏବଂ ନିଜ ଚିଠିରେ ଶ୍ରୀ ମୋହନ ଚରଣ ମାଝୀ, ଯିଏକି ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖକୁ ଚିଠି ଲେଖି ଜଣାଇଛନ୍ତି ଯେ ଏହି ବିଲ୍ ଓଡ଼ିଶାର ଆର୍ଥିକ ସ୍ୱାୟତ୍ତତା, ଯାହାକୁ ଫିସ୍କାଲ ଅଟୋନମି କୁହାଯାଏ, ଓ ସାମ୍ବିଧାନିକ ଅଧିକାର ଉପରେ ଏକ ଗୁରୁତର ଧକ୍କା। ଆମର ମାଟି, ଆମର ଜଙ୍ଗଲ, ଆମର ଖଣିଜ ସମ୍ପଦ, କ୍ରୋମାଇଟ୍, ବକ୍ସାଇଟ୍, ଲୁହାପଥର ଓ କୋଇଲାରେ ଓଡ଼ିଶା ଦେଶରେ ସବୁଠାରୁ ଆଗରେ। କିନ୍ତୁ ନୂଆ ଆଇନ ବଳରେ ରାଜ୍ୟ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହରାଇବ। ଓଡ଼ିଶାର ଲୋକମାନେ ଖଣି ଖୋଳା ଯୋଗୁଁ ପ୍ରଦୂଷଣ, ଧୂଳି, ଧୂଆଁ ଓ ବିସ୍ଥାପନର ବୋଝ ସହିବେ ଆଉ ଆମ ସମ୍ପଦର ଲାଭ ଦିଲ୍ଲୀ ଦରବାର ନେଇଯିବ। ଯେଉଁ ଟଙ୍କାରେ ଆମ ଓଡ଼ିଶାରେ ନୂଆ ସ୍କୁଲ, କଲେଜ, ହସ୍ପିଟାଲ, ରାସ୍ତା ଓ ନୂଆ ନୂଆ ବ୍ରିଜ୍ କାମ ହୋଇଥାନ୍ତା, ସେହି ଅର୍ଥରୁ ରାଜ୍ୟ ବଞ୍ଚିତ ରହିବ। ଆମେ ଆମର ଆଗାମୀ ପିଢ଼ି ଓ ଜେନ୍ଜିକୁ କ'ଣ ଉତ୍ତର ଦେବୁ? ଓଡ଼ିଶା ନିଜ ସମ୍ପଦ ଥାଇ ମଧ୍ୟ ନିଜ ହକ୍ ପାଇଁ କାହିଁକି ଅନ୍ୟ ଆଗରେ ହାତ ପାତେ? ଆଉ ବିଜେଡି ମଧ୍ୟ ଅଭିଯୋଗ କରି କହିଛି ଯେ କେନ୍ଦ୍ର ଏହି ଏମ୍ଏମ୍ଡିଆର୍ ଆକ୍ଟକୁ ସଂଶୋଧନ କରିକି ଗୋଟିଏ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଓଡ଼ିଶା ପାଇଁ। ନବୀନ ପଟ୍ଟନାୟକ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବା ସହିତ ଏହାର ବିରୋଧରେ ସର୍ବସମ୍ମତ ପ୍ରସ୍ତାବ ପାରିତ କରିବାକୁ ଦାବି କରିଛନ୍ତି। 2015 ଅନ୍ୟପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଖଣ୍ଡନ କରି କହିଛନ୍ତି ଯେ ଯେଉଁ ଖଣିଜ ଆୟ 5000 କୋଟି ଟଙ୍କାରେ ଅଟକି ଥିଲା, ତାହା 10 ଗୁଣ ବୃଦ୍ଧି ପାଇ ଆଜି ପ୍ରାୟ 50,000 କୋଟି ଟଙ୍କାରେ ପହଞ୍ଚିଛି। ଏବଂ ସେକ୍ସନ 9D ଅତ୍ୟଧିକ ଅସଂଗଠିତ ଟିକସକୁ ରୋକି ଦେଶରେ ଗୋଟିଏ ସ୍ଥିର ଅର୍ଥନୀତି ଗଢ଼ିବାକୁ ଅଣାଯାଇଛି। ହେଲେ ଚିନ୍ତାର ବିଷୟ ଏହା ଯେ 2026ର ମୌସୁମୀ ଅଧିବେଶନରେ ପାର୍ଲାମେଣ୍ଟରେ ବିନା ଡିସ୍କସନରେ ଏ ବିଲ୍କୁ ସମ୍ପୂର୍ଣ୍ଣ ରୂପେ ପାରିତ କରିଦିଆଯିବ। ଏପରି ବାଦ ବିବାଦ ଏବଂ ରାଜନୀତି ତ ଚାଲି ରହିବ, କିନ୍ତୁ ପ୍ରଶ୍ନ ଉଠୁଛି, ଏହା ଭାରତର ସଂଘୀୟ ବ୍ୟବସ୍ଥା, ଯାହାକୁ ଫେଡେରାଲିଜିମ୍ କୁହାଯାଏ, ତାହାକୁ ଦୁର୍ବଳ କରୁନାହିଁ ତ? ରାଜନୀତି ଏକ ବାଟରେ, କିନ୍ତୁ ରାଜ୍ୟର ସ୍ୱାର୍ଥ, ମାଟିର ସ୍ୱାର୍ଥ ଏକ ପାର୍ଶ୍ୱରେ। ସେଥିଲାଗି ତ ନବୀନ ପଟ୍ଟନାୟକ ସମସ୍ତ ଓଡ଼ିଶାବାସୀଙ୍କୁ ନିଜର ହକ୍ ପାଇଁ ଏକଜୁଟ ହେବାକୁ ଅନୁରୋଧ କରିଛନ୍ତି। ମାଟିର ସ୍ୱାର୍ଥ ପାଇଁ ଆମକୁ ଆଜି ଏକାଠି ହେବାକୁ ପଡ଼ିବ। ଓଡ଼ିଶାର ଖଣି ଅଞ୍ଚଳରେ ଆଜି ବି ହଜାର ହଜାର ଲୋକ ଅସୁବିଧାରେ ରହିଛନ୍ତି। ସେ ବିଶୁଦ୍ଧ ପାନୀୟ ଜଳ ହେଉ, ଭଲ ହସ୍ପିଟାଲ ହେଉ ବା ନିଯୁକ୍ତି ପାଇଁ ସଂଘର୍ଷ। ସାମ୍ବିଧାନିକ ବିଶେଷଜ୍ଞଙ୍କ ମତରେ ରାଜ୍ୟଗୁଡ଼ିକର ଆର୍ଥିକ ନିର୍ଭରଶୀଳତା ଛଡ଼ାଇ ନିଆଗଲେ ରାଜ୍ୟ ବିକାଶମୂଳକ ଯୋଜନା ପାଇଁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଉପରେ ନିର୍ଭରଶୀଳ ହୋଇପଡ଼ିବ। ଏହା କେବଳ ଏକ ଆଇନଗତ ଲଢ଼େଇ ନୁହେଁ, ଏହା ଓଡ଼ିଶାର ସ୍ୱାଭିମାନ, ରାଜ୍ୟର ଅଧିକାର ଓ ଭବିଷ୍ୟତ ପିଢ଼ିର ଅର୍ଥନୈତିକ ସୁରକ୍ଷାର ଏକ ଲଢ଼େଇ। ସୋ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଖଣିଜ ସମ୍ପଦରୁ ମିଳୁଥିବା ଅତ୍ୟଧିକ ଟ୍ୟାକ୍ସ ଉପରେ ଓଡ଼ିଶାର ଅଧିକାର ରହିବା ଦରକାର ନା ନାହିଁ, ଆମ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ବହୁତ ମାତ୍ରାରେ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।